कौन से उजवा सही दर ରୁଟି ଆଉ ଅଣ୍ଡା ତରକାରୀ ହବ। ରୁଟି ଏଇନା ହଉଛି। ରୁଟିଟା ସରିଲା। सही गयानी होती ଆଉ ଗୁଟାକୁ କହିଦେ ସହିବ ସରିଲା ରୁଟି ଶେଷ ହେଲା। ବୁଝିଲ ରୁଟିଟା ସରିଲା। ଅଣ୍ଡା ତରକାରୀଟା ହେଲେ ଖାଇବ। मामा छायो ना ये पूरा सही सही हो गए ଗରମ ଲାଗୁଛି ବା। ରୋଷେଇ ଘରେ ଫ୍ୟାନ୍ ଲାଗିନି ଅଣ୍ଡା ଏଠି ସିଝା ହେଇକି ଅଛି। ତରକାରୀ ହବ। ବୁଝିଲ ଅଣ୍ଡା କିଏ ଖାଇବ? ମୁଁ 3 ଜଣ ଖାଇବା ଅଣ୍ଡା ରୁଟି ଖାଇବ। ବାବା ତମେ ମୁଁ ବଢ଼ିଆ ସିଝିଛି। ସିଝି ସାରିଲାନି ମାମା ଅଣ୍ଡା ଚୋପା ସଜାଉଛନ୍ତି ଚୋପା ନୁହଁ ଖୋଳ। ଅଣ୍ଡାରେ ଚୋପା ଥାଏ କି? ନା ଆଉ କ'ଣ ଥାଏ? ଖୋଳ। ଖୟ କେତେ ଖୟ ପକେଇ ଦେଇଛି ଦିଟା। ଆଳୁ ଦିଟା ପକେଇ ଦେଇଛି ଆଉ। ବୁଝିଲ? ଆଳୁ ଖାଇବନି? ଖାଇବ? ଅଣ୍ଡା ଆଉ ଆଳୁକୁ ଟିକେ ଫ୍ରାଏ କରିଦେବ। ତାପରେ ମସଲା ରଖିବା ଆଉ। ହେଇଗଲାଣି ଓହ୍ଲେଇଦେବା। ହେଇଗଲାଣି ଓହ୍ଲେଇ ଦେଇଛି ଏଠି। କଡ଼େଇରେ ଆଉ ଟିକେ ତେଲ ଦେଇକି ପିଆଜ ପକେଇଦେବି। କଡ଼େଇଟା ମୋର ବହୁତ ଦିନ ହେଇଗଲାଣି। 5-6 ବର୍ଷ ହେଇଗଲାଣି। ବେଶୀ ହେବ ତାଠାରୁ ବୋଧେ। ଯେତେ ପୁରୁଣା ହେଇଯାଉଛି ସେତେ ଏଥିରେ ରୋଷେଇ କରିବା ପାଇଁ ମନ ହେଉଛି। ପକାଇବା ପାଇଁ ଇଚ୍ଛା ହେଉନି। ସେଥିରେ ଚାଲିଛି ରୋଷେଇ ଆଉ। କଳା ହଉ ପଛେ ସେଥିରେ ଚାଲିଛି ଆଉ। ସମସ୍ତଙ୍କ ଘରେ ଏମିତି ଗୋଟେ ଗୋଟେ ଥିବ ପୁରୁଣା କଡ଼େଇ କଳା ହେଇକି। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଏଠି କଲର୍ ଲଙ୍କା ଗୁଣ୍ଡ ପକାଇଛି। ରାଗ ଲଙ୍କା ଗୁଣ୍ଡ ପକାଇଲେ ସିନକୁ ରାଗ ଗୁଣ୍ଡ ଖାଇବେ। ସେଥିପାଇଁ କଲର୍ ଲଙ୍କା ଗୁଣ୍ଡ। ଟିକେ ଲୁଣ ପକାଇଦେବା। ଆଉ ଟିକେ ଚିକେନ୍ ମସଲା ପକାଇଦେବା। ବାସ୍। ଏବେ ପିଆଜ ସାଙ୍ଗରେ ଟିକେ ଗୋଳେଇଦେବା। ଏବେ ଏଠି ଅଦା ରସୁଣ ଟମାଟୋ ପେଷ୍ଟ ପକାଇଦେବା। ସେ ଗ୍ରାଇଣ୍ଡରଟାକୁ ଟିକେ ଧୋଇକି ପାଣି ଦେଇଦେଲି। ପିଆଜ ଭଲ ଭାବରେ କଷିଦେବା। ମସଲା ଗୁଣ୍ଡ ସବୁ ତେଲରେ ପକାଇଲେ ଟିକେ ଭଲ କଲର୍ ଆସେ। ସେଥିଲାଗି ମସଲା ଗୁଣ୍ଡ ସବୁ ତେଲରେ ପକାଇଦେଲି। ପଛରେ ଅଦା ରସୁଣ ପେଷ୍ଟ ପକାଇଲି। ଏହାକୁ ଟିକେ 5-10 ମିନିଟ୍ ଖଣ୍ଡେ କଷିଦେବା ଭଲସେ। କଞ୍ଚା ସ୍ମେଲ୍ ଦେବ ଯେଉଁଟା। ପାଣି ଦେଇଦେଇକି ଟିକେ ଫୁଟିବା ପାଇଁ ଛାଡ଼ିବା। ତାପରେ ଦେଇଦେବା ଅଣ୍ଡା ଆଳୁ। ପାଣି ସାଙ୍ଗେ ସାଙ୍ଗେ ଫୁଟିଲାଣି ଦଉଦେଇବା। ଗ୍ୟାସ୍ଟା ଆମର କେଉଁଭଳିଆ ଜଳୁଛି ଦେଖ। ପାଣି ଦଉଦେଉ ସାଙ୍ଗେ ସାଙ୍ଗେ ଫୁଟୁଛି। ଆଉ ଟିକେ ମଝିରେ ମଝିରେ ଫୁଟିଗଲା ପରେ ଅଣ୍ଡା ଆଳୁ ଦେଇଦେବା। ପାଣି ଫୁଟୁଛି ମଝିରେ ସବୁ କେମିତି କଲର୍ ଆସିଲାଣି ଦେଖ। ଏବେ ଦେଇଦେବା। ଅପେକ୍ଷା ପର୍ଯ୍ୟନ୍ତ ଭୋକ କଲାଣି ଜୋରେ। ଅଣ୍ଡା ଦେଇଦେବା, ଆଳୁ ଦେଇଦେବା, ସବୁ ଦେଇଦେବା। ସେଇଥିରେ ଫୁଟିଯିବ ଏକା ସାଙ୍ଗରେ। ସରିଲା। ସବୁ ଫୁଟିବ ଏକା ସାଙ୍ଗରେ ଆଉ। ଏଠି ସବୁ ଫୁଟିଲାଣି ଏକା ସାଙ୍ଗରେ। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେଇ ଟିକେ ଗରମ ମସଲା ପକାଇ ଦେଇ ଓହ୍ଲେଇଦେବା। ଏଠି ବହୁତ ଜୋରେ ଫୁଟିଲାଣି। ଟିକେ ସମୟ ଫୁଟି ସାରିଲାଣି। ଗରମ ମସଲା ପକାଇଦେବା ଏବେ। ଗୋଳେଇଦେବା ସବୁ। ଏ ଅଣ୍ଡାଟା ଫିଟି ଯାଇଛି ସିଝିଲା ବେଳେ। ଏଇଠି ତରକାରୀ ପୁରା ରେଡ଼ି ହେଇଗଲା।
ଏବେ ଗ୍ୟାସ୍ ବନ୍ଦ କରିଦେବା, ଖାଇବା ପାଇଁ ବାଢ଼ିଦେବା। ଭୋକ କଲାଣି ଜୋରେ। ଖାଇବା ରେଡ଼ି ହେଇଗଲା। 2ଟା ରୁଟି, ଅଣ୍ଡା, ଆଳୁ ତରକାରୀ, ପିଆଜ ଆଉ ମିଠା ଥିଲା ସେଟା ଖାଇଦେବା। ଚାଲ ଖାଇକି କୁହ କେମିତି ଲାଗୁଛି ମମି? ଭଲ ଲାଗୁଛି? ସେ ଚୁଟି ଗୁଡ଼ା କିଏ ବାନ୍ଧିଥିଲି ମୁଁ, ଖୋଲିଲୁ କାହିଁକି? ଓହୋ। ତରକାରୀ କେମିତି ଲାଗୁଛି? ଏମିତି ଲାଗୁଛି? ହଉ ଖାଇଦିଅ ଜଲ୍ଦି ଜଲ୍ଦି। ଭଲ ଲାଗୁଛି ଟି? ହଉ ଖାଇଦିଅ ସବୁ। ବାବାର ମୋର ଖାଇଦେବୁ, ଯାଉଛି ଭୋକ କଲାଣି। ହଁ ତୁ ଖାଇଦେ। ଭଲ ହେଇଛି ଟି? ହଉ ଖାଇଦିଅ, ସବୁ ଖାଇଦିଅ।